आपको तुम कौन हो बाइले कौन हो ताको दूसरे मैन से कौन हो हाँ ताको कौन पे हो बाइले तेरे भाई ठीक होता चलो तो चलो वीडियो सामने बताओ अब वीडियो आज तो वीडियो आउट होती बहुत हो वीडियो वीडियो का मैं वीडियो बच्चरी बा ये जोने सरकारी चकरिया ये घमंड है उधर पब्लिक सुनने लगा तो बैठ भाई तू कुछ करो इधर आपण तो समर्थन चिंचन कोन हेत कोन त निर्देश भल बाहर परबो जात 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 साहब आपण कोन सिपि हमरे बाइक नै मिसल होय मतलब नीचे बोल मतलब जे गाड़ी नै उठता नीचे कथा निकल मीडिया को कहीं आंगुल लगा दो आपन भाव देखे नहीं आपन सरकारी कर्मचारी जे आपन कौन देखु छथि हां कोई ना लाभ के टेंशन नहीं लागी सर टेंशन नहीं लागी सर टेंशन नहीं लागा बाहर पकाए बैठ रे सर सरकारी कर्मचारी बाहर पकेबे गुटका खाइए मना सर आपण मद खाउछन कोन भाई मद खाइतले देखिले आपण आपण देखिले मद खाइले आपण के मद खाइले मद खाइले सर दुकान एटा गोटे जेईटा ना कौन एटा निशाड़ीटा गोटे सरकारी अफिस हाँ सरकारी अफिस निशाड़ा तुम्हें कौन कहल सांबादिक निशा खाई मद खाई आसते देख लगे तुम बाप पैसा खाऊ कि तुम पैसा खाऊ आम तुम्हें कहीं कहल तुम्हें तुम्हें कौन भाव तुम्हें कौन भाव तुम्हें कौन भाव तुम्हें कौन भाव ना ये आठ दरकार आज वीडियो आगे तुम्हें कौन भाव तुम्हें कौन ये भाव ना कौन तुम्हें कौन भाव तुम्हें कौन भाव तुम्हें कौन भाव तुम्हें क्यों तुम्हें क्यों तुम्हें क्यों तुम्हें लोकन को टिकट पैसा न जान मानो लोकन को हम सही अधिकार के अछि हमको सही अधिकार के अछि हां आ जा तो भाग जा लोकन को टिकट दरकार नहीं चलो हम हारे मारे ए अपेक्षा कर प्रोग्राम बांगलेश्वर जा सेठी एटी खबर पाइली जे आम जिला परिषद जे कांचन जेना अच्छा स्वामी सुनील जेना कौन सी कामपाई जिला परिषद ग्रांटर लेआउट देवाप घंटुआ पंचायत दायित्व पी के मल्लिक जी को पूर्वर कही से जहाँ मत प्रकाश कले पूर्व लेआउट देवाई से अनुरोध करते कि टाड़कोल नीति अवलम्बन करवा एग्रीव थे तेणुक से आज तक उच्चवाच है उच्चवाच होगा बोलो जहाँ मु तथ्य नेली तापर मुझे आसिक दुजन जाक कनसर्ण जी एवं सुनील जाना सहित मुझे कथी से दुईपक्ष कथा शुणिली भितर से ही कम नहीं कि कौन सी उच्चवाच होती कम सी बारंबार कही कमटा जिला परिषद ग्रांट जो बाबू करें लेआउट दे दिंतु कितु सी कौन कौन सी कम समय दे पार ना बोली से कहते समय दे पारि छुट्टी थी रज छुट्टी थी समय दे आज जीवी कही अन्न कम थी अन्न कम देखिए मुझे जाती तो जहाँ कौन सी प्रकार उच्चवाच होगापर सुनील बाबू टी उत्त होती दुईज जाक उत्त्यक्त होकर भितर मनमालिन्य उच्चवाच हो
ନା ଉଚ୍ଚବାଚ୍ୟ ହାତାହାତି ତ ସେମିତି ତ କେହି ମୋ ସାକ୍ଷୀ ତ କେହି କହୁନାହାନ୍ତି, ଖାଲି ଯାହା ଟିକେ ଠେଲାପେଲା ହେବା ଦ୍ୱାରା ଗାଡ଼ି ପଡ଼ିଯାଇଛି ଏମିତି ହେଇଛି, କିନ୍ତୁ ସେମିତି କେହି କାହାକୁ ଆକ୍ରମଣ ସ୍ଥିତିରେ ନାହାନ୍ତି, କେହି କାହାକୁ ଆକ୍ରମଣ କରିନାହାନ୍ତି। ଏକ୍ସିଡେଣ୍ଟାଲି ଯଦି କିଛି ଅପ୍ରତ୍ୟାଶିତ ଭାବେ କିଛି ହେଇଛି ହେଇଥିବ। ନା ସେ ବିଷୟରେ ମୁଁ ଯାଇକୁ ପଚାରିଥିଲି, ଯାଇ କହିଲେ ଯେ ନାଇଁ ମୁଁ ମୋତେ ଯେତେବେଳେ ମୁଁ ଯେତେବେଳେ ଡିସବାଲାନ୍ସ ହେଇକରି ଗାଡ଼ିରେ ଥିଲି ଏବଂ ମୋ ଗାଡ଼ିଟା ପଡ଼ିଯିବା ବେଳକୁ ମୁଁ ଜଷ୍ଟ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଖାଲି ଧରିଦେଇଥିଲି, ସେମିତି କିଛି ମୁଁ ଇଣ୍ଟେନ୍ସନାଲି ସେଇଟା ତ ମୁଁ କହିପାରିବିନି। ତ ଯଦି ମେଡ଼ିକାଲ ଟେଷ୍ଟ ଯଦି ତାକୁ ଆମେ କେତେବେଳେ ଦେଖିବା, ଆମେ ମେଡ଼ିକାଲ ଟେଷ୍ଟ କରାଇବା। ମେଡ଼ିକାଲ ଟେଷ୍ଟ କଲା ପରେ ନା ନିଶାସକ୍ତ କଥା କହୁଛନ୍ତି, ଆମେ ନିଶାସକ୍ତ ଜଣଙ୍କୁ ଚ୍ୟାଲେଞ୍ଜ କରିପାରିବାନି ଯେତେ ପର୍ଯ୍ୟନ୍ତ ସିଏ ପ୍ରୁଫ୍ ନହିଛନ୍ତି। ନା ନା ଠିକ୍ ଅଛି, ତାକୁ ସେଇଟା ଉପରୁ ଆମେ ସିଡ଼ିଓ ମଲ୍ ଆମେ କଥା ହେବା ନା। ନା ନା ସେ ତ ନିଶ୍ଚିତ ଭାବେ କହିବା କଥା ନୁହେଁ ସାମ୍ବାଦିକଙ୍କୁ, କାହିଁକି ଆମେ କାହାକୁ ବି ମଧୁଆ କହିପାରିବାନି। ଆମେ ଜଣଙ୍କୁ ଟେଷ୍ଟ କରାହେଇନି, ଆମେ ଜଣ ପ୍ରୁଫ୍ ନାହିଁ, ଆମେ ଯାହାକୁ ଯାହା ତାହା କହିବାଟା ନିଶ୍ଚିତ ଭାବେ ଟେଷ୍ଟ କରିବା ପାଇଁ ତାର ଯେଉଁ ପ୍ରୋଭିଜନ୍ ଅଛି ଆମେ ତାଙ୍କ ସହିତ କଥା ହେବା ସେ ବିଷୟରେ। ଆଉ ଆପଣ ତ ଏବେ ଟେଷ୍ଟ କଲେ, ଏଠି ତ କ'ଣ କିଛି ମେସିନ୍ ନାହିଁ ସାଙ୍ଗେ ସାଙ୍ଗେ, ତାର ଆମ ସିଡ଼ିଓ ମଲ୍ କାଞ୍ଚନଜାନା 21 ନମ୍ବର ଜିଲ୍ଲା ପରିଷଦ। ମୋ ଦେହ ଅସୁସ୍ଥ ଥିବାରୁ ମୋ ସ୍ୱାମୀ ଆସିଥିଲେ, ଆଜି 14-15 ଦିନ ହେଲାଣି। ସେ ଯାଇ ମାନେ ଯିବା କଥା ଯେଉଁ କାମ ବାକି ଅଛି, ମାନେ ବନ୍ୟା ଏବେ ବର୍ଷା ଟାଇମ୍, ବନ୍ୟା ଟାଇମ୍ ଯେଉଁ ରାସ୍ତା କାମ ହୋଇପାରିବନି, ସେଇଥିପାଇଁ ସେ ତାଙ୍କୁ କହିଥିଲେ ଯେ ଆସିକି ଏଠି ରାସ୍ତା କାମ ପାଇଁ ଦେଖିବା ପାଇଁ। ସେ ଆଜି ଯିବି କାଲି ଯିବି, ଆଜି 14-15 ଦିନ ହେଲାଣି ସେମିତି କରୁଛନ୍ତି, ଜମା ଆସୁନାହାନ୍ତି। ଆଜି ଯେତେବେଳେ ଦେଖା ହେଲା ତାଙ୍କୁ ପଚାରିଲେ, ସେ କହୁଛନ୍ତି ମୁଁ ଯିବିନି, ତମେ ମୋର କ'ଣ କରିବ କର, ମୁଁ ଯିବି ନାହିଁ, ମୋର ଏଠି କାମ ଅଛି, ମୁଁ ଯିବି ନାହିଁ। ମୁଁ ତ ନିହାତି ଦାବି ରଖିବି ଯେ ଗଣତନ୍ତ୍ରରେ ଜଣେ ଜନପ୍ରତିନିଧିକୁ ଏଭଳି ଆକ୍ରମଣ କରିବା ଠିକ୍ ନୁହଁ, ଆଉ ମୁଁ ଦାବି କରିବି ସେ ଯେଇ ଯେମିତି ଟ୍ରାନ୍ସଫର ହେଇଯାଉ ଆଜି ଦିନ ଭିତରେ। ହଁ ନିହାତି ଆଇନର ଆଶ୍ରୟ ନେବି, ତ ମୁଁ ବିଡିଓଙ୍କୁ ବି କହିଛି, ବିଡିଓ ବି କଥା ଦେଇଛନ୍ତି ଏରା କାର୍ଯ୍ୟାନୁଷ୍ଠାନ କରିବେ ବୋଲି। ମୁଁ କିଛି ଦୁର୍ବ୍ୟବହାର କରେ ନାହିଁ, ସେ ଯେଉଁ କହିଲେ ଚାଲନ୍ତୁ ବର୍ତ୍ତମାନ, ମୁଁ ତାଙ୍କୁ କହିଲି ଯାତ୍ରାରୁ ଫେରିଲା ପରେ ଯିବା, କହିଲା ନା ନା ଏବେ ଯିବା ଯଦି କହିଲେ ମୁଁ ମୋର ବେଡ଼ି ଗୁଡ଼ା ମୋର କପଡ଼ା ଫପଡ଼ା ବେଡ଼ସିଟ୍ ଫେଡ଼ସିଟ୍ ଥିଲା ତ ବ୍ୟାଗ୍ରେ, ମୁଁ କହିଲି ବ୍ୟାଗ୍ରେ ନା ଘରୁ ରଖିକି ଆସେ, କହିଲା ନା ନା ସେ ବ୍ୟାଗ୍ ସେ ବେଡ଼ସିଟ୍ ଫେଡ଼ସିଟ୍ ଧରିକି ଚାଲନ୍ତୁ, ଏହି କଥା ଆଉ। ସେ ତେଣୁ ତାପରେ ଛଡ଼େଇ ନେଲେ। ଆପଣଙ୍କ ନାଁରେ ଦୀର୍ଘ ଦିନରୁ କମ୍ପ୍ଲେନ୍ ଅଛି, ଆପଣ ଲୋକଙ୍କୁ ମିସ୍ବିହେଭ୍ କରୁଛନ୍ତି, ଯାହାକି ଆଜି ଜଣେ ଜନପ୍ରତିନିଧିଙ୍କୁ ବି ମିସ୍ବିହେଭ୍ କରୁଛନ୍ତି, କ'ଣ କହିବେ ଏ ବାବଦରେ? ନା ଏଇଟା ମିଛ କଥା, ଆଗରୁ ମିସ୍ବିହେଭ୍ କରୁଛନ୍ତି, ଅନେକ ଥର ଆପଣ ବିଡ଼ିଓଙ୍କ ସାମ୍ନାରେ ଭୁଲ ବି ମାଗିଛନ୍ତି। ନା ମୁଁ ମିଛ କଥା, ଆପଣ ଭୁଲ କହୁଛନ୍ତି, ଆପଣ ତାଙ୍କୁ ମିସ୍ବିହେଭ୍ କରୁଛନ୍ତି। ନା ନା ଭୁଲ ମିଛ କଥା ଆପଣ କହୁଛନ୍ତି, ଆଜି ଆପଣ ଜଣେ ଜନପ୍ରତିନିଧିକୁ ଆପଣ ମିସ୍ବିହେଭ୍ କରୁଛନ୍ତି। ମୋର ଗାଡ଼ିଟାକୁ ସେ ଟାଣି ନେଇକି ପକେଇ ଦେଇକି ଯୋଉ ଭାଙ୍ଗି ହେଇକି ତାର ମିରର୍ଟା, ସେ ମିରର୍ଟା ଲାଗିଛି 15 ଦିନ। ଦୀର୍ଘ 15 ଦିନ ନୁହେଁ, ମୁଁ 3 ଦିନ ତଳେ ଯାଇଥିଲି, ତାଙ୍କ ରାସ୍ତା ପାଖରୁ ରାସ୍ତା ବନା ହେଇଛି, ଏବେ ଚାଲନ୍ତୁ ଦେଖିବା ରାସ୍ତା ବନା ହେଇ। ମଧୁପୁର ପଞ୍ଚାୟତ ଯେଉଁ ଗାର୍ଲସ ହାଇସ୍କୁଲ ଫାଇଭଟି କାମ ହେଉଛି, ସେଥିରେ ନିମ୍ନମାନ କାମ ହେଉଛି ବୋଲି ଅଭିଯୋଗ ଅଛି, ଏବଂ ମାଟି ଫିନିଂ ହେଉଛି, ଏବଂ ରୋଡ଼ ଏ ବାବଦରେ ମୁଁ କହିପାରିବିନି କି ଆପଣ କାମ କରୁଛନ୍ତି ବା। ନା ନା ମୁଁ କାମ କରୁଛି, ମଧୁପୁର ପଞ୍ଚାୟତର ଯେଉଁ ପୋଖରୀ ଉତ୍ତୋଳନ ହେଉଛି, ପୋଖରୀ ଖନନ ହେଉଛି, ତା ବାବଦରେ ଆପଣ କ'ଣ କହିବେ, କେତେ ଟଙ୍କାର ପ୍ରୋଜେକ୍ଟ ଏବଂ କିଏ କରୁଛି ସେଇଟା? ଡିପାର୍ଟମେଣ୍ଟର ୱାର୍କର ରାତି ଅଧାରେ କାହିଁକି ମାଟି ଖନନ ହେଉଛି? ରାତି ଅଧାରେ ତାର ମେସିନର ଟାଇମ୍ ମିଳୁନି ବୋଲି ରାତି ଅଧାରେ, ଖରା ଦିନର ସେ ରାତି ଅଧାରେ କାମ କରୁଛି। ସରକାରୀ ନିୟମ ଅଛି ରାତି ଅଧାରେ ମାଟି ଖୋଲ କରିବା, ସେ କ'ଣ ମେସିନ? ହଁ ସରକାର ରାତି ଅଧ ନୁହେଁ, ସରକାରୀ ନିୟମ, ସରକାର ନିୟମ ଅଛି ଥଣ୍ଡା ଥଣ୍ଡା ସମୟରେ ମେସିନ ଚଲେଇବା, ସରକାରୀ ନିୟମ ଅଛି ମେସିନ ଲଗେଇକି ମାଟି ଖନନ କରିବା। ହଁ ମାଟି ନିୟମ ଅଛି, ଆପଣ ଆମକୁ ଦେଖେଇ ପାରିବେ? ହଁ ହଁ ସରକାର ନିୟମ ଦେଖେଇବ, ଏମଏଲ ଲାଡ଼ରେ ଖୋଳି ହେବ, କୋଉ ଲାଡ଼ରେ କାମ ହେଉଛି? ଏମଏଲ ଲାଡ଼ରେ ଖୋଳା ହେଉଛି, ସେଟା କୋଉ ଲାଡ଼?
ସେଟା ଏମ୍ ଜି ଏନ୍ଆର୍ଜି ନୁହେଁ, ତେଣୁ ଅଲଗା ସ୍କିମ୍ରେ ମାଟିର ମେସିନ୍ରେ ମାଟିଟା ଖୋଳି ହବ ହବ ରାତି ଅଧରେ କାମ ହବ ସରକାରୀ କାମ ରାତି ଅଧରେ କାମ ହଉ ନାହିଁ ଆମ ପାଖରେ ଭିଡ଼ିଓ ଅଛି ରାତି ଅଧରେ କାମ ହଉଛି ବୋଲି ନା ନା ସେଟା ମିଛ କଥା ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଆପଣ ଦେଖନ୍ତୁ ଆପଣଙ୍କୁ ଭିଡ଼ିଓ ଦେଖେଇବି ରାତି ଅଧରେ କାମ ହଉଛି ତାପରେ କାମ ହଉ ନାହିଁ ରାତି ଅଧରେ କାମ ହଉ ନାହିଁ ସୁନୀଲ କୁମାର ଜେନା 21 ଜିଲ୍ଲା ପରିଷଦଙ୍କର ସ୍ୱାମୀ ମୁଁ ପ୍ରତିନିଧି କ'ଣ ଘଟଣା କହିଲେ ଘଟଣା ଭାଇ ଆଜି ହେଇଗଲାନି 15 ହେଇଗଲାନି ମୁଁ ତାଙ୍କୁ ଫୋନ୍ କରିଥିଲି 2-4 ଫୋନ୍ କରିଥିଲି ତାପରେ ମୁଁ ଆମର ଘଣ୍ଟୁଆ ପଞ୍ଚାୟତର ସଦସ୍ୟ କେଣ୍ଡେଲଙ୍କ ସ୍ୱାମୀ ବିଜୟ ରଣା ସେ ବାର ବାର ଫୋନ୍ କରିବା ସତ୍ତ୍ୱେ ଶନିବାର ଦିନ ଯିବାର ଥିଲା ଆମର ମୋର ଜିଲ୍ଲା ପରିଷଦ ପାଣ୍ଠି ଆଉ FDR ପ୍ରୋଜେକ୍ଟ ଯାଇକି ଏଷ୍ଟିମେଟ୍ ଦେଇକି ତାହେଲେ କାମ ହେଇଥାନ୍ତା ସେଇ ବିଷୟରେ ମୁଁ ତାଙ୍କୁ ପଚାରିଲି ମୁଁ କହିଲି ଭାଇ ଆପଣ ଆଜି ଯିବାର ଥିଲା କ'ଣ ଅସୁବିଧା ହେଲା ନା ମୁଁ ତ ଯିବି ନାହିଁ ମୁଁ ଦେଉଳା ଯିବି ମୁଁ ତୁମର ଯିବି ନାହିଁ ତାପରେ ମୁଁ କହିଲି ଯିବେନି କାହିଁକି ଆପଣ ନା ମୁଁ ତ ଯିବି ନାହିଁ ମୁଁ କହିଲି ଠିକ୍ ଅଛି ତାହେଲେ ମୋ ଇଏଟା ଫାଇଲ୍ଟା ଦେଇଦିଅନ୍ତୁ ମୁଁ ନହେଲେ ବିଡ଼ିଓଙ୍କୁ କହିବି ଅଲଗା ଯାଇକି ନେଇକି ମୁଁ କାମ ଷ୍ଟାର୍ଟ କରିବି ଫାଇଲ୍ଟା ତା ଗାଡ଼ିରେ ତାଙ୍କ ଗାଡ଼ିରେ ଥିଲା ଗାଡ଼ିରେ ମୁଁ ନେଇନେଲି ନେଲା ପରେ ସିଏ ମୋ କଲର୍ ଧରିକି ମୁଁ ମାନେ ଯାଚ୍ଛାତ କଦର୍ଯ୍ୟ ଭାଷା କହିଲେ ଆଉ ତାଙ୍କର ଭାଷା ଖରାପ ଏମିତି ଥରେ ନୁହଁ ଆଜି ନୁହଁ ଆଗରୁ ବି ଆମର ପ୍ରତାପ ପାତ୍ର ଯିଏ ସାମ୍ବାଦିକ ଥିଲେ ତାଙ୍କୁ ବି ଭାଷା ଖରାପ କରିଥିଲେ ପୁଣି ଆମର ଅସ୍ଥିଜୀବୀର ଯାଇଥିଲେ ଭତ୍ତା ଦେବା ପାଇଁ ଜଣେ ବୃଦ୍ଧ ଲୋକଙ୍କୁ ମା ଅକ୍ଷର ନେଇକି ଯାଚ୍ଛାତା କଦର୍ଯ୍ୟ ଭାଷା କହିଥିଲେ ସେ ବିଷୟରେ ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲି ଅଭିଯୋଗ କଲା ପରେ ବିଡ଼ିଓ ତାଙ୍କୁ ଡାକିକି ସେ ଭୁଲ ମାଗିଥିଲେ ତାପରେ ମୁଁ ଫୋନ୍ରେ ତାଙ୍କୁ ଥରେ ମୁଁ କ'ଣ ପଚାରିଥିଲି ଯେ ଆଜ୍ଞା ଆପଣ ନୂଆ ଯେଇ ଆସୁଛନ୍ତି ଆପଣଙ୍କ ନମ୍ବରଟା ମୁଁ ଆପଣଙ୍କୁ ଫୋନ୍ରେ କଥା ହେଉଛି ନା ନୂଆ ଯେଇ କ'ଣ ତୁମେ ଜାଣିନ ତୁମେ କିଏ ମୋତେ ଏପଟ ସେପଟ ଇଏ କରି ଇନସଲ୍ଟ କରି କଥାବାର୍ତ୍ତା ହେଲେ ମୋ ମିସେସ୍ଙ୍କୁ କହିଲି ସେଇଦିନ ଆସିଥିଲେ ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍ ଆଉ MLA ସାର୍ ଆମର ଆସିଥିଲେ ସେଦିନ ପଞ୍ଚାୟତ ସମିତି ବୈଠକରେ ସେ ବିଷୟରେ ଆଲୋଚନା ହେଲା ପରେ ସେ ଆହୁରି ମାନେ ସେ ପଞ୍ଚାୟତ ସମିତି ବୈଠକରେ ବହୁତ କିଛି ମାନେ ବଡ଼ ବଡ଼ ଆବାଜ କରି କଥା ହେଲା ପରେ ଆମର ସାଂସଦ ତାଙ୍କୁ ଗାଳି କଲେ ଗାଳି କଲା ପରେ ସେ ଭୁଲ ମାଗିଲେ ଆଜି କିନ୍ତୁ ମୋତେ ସେ ଠେଲାପେଲା କରିକି ମୋର କଲର୍ ମୋ ବେନିୟମ୍ ଧରିକି ମୋର ବ୍ଲଡ଼୍ ବାହାର କରିଦେଇଛି ହାତରେ ବ୍ଲଡ଼୍ ବାହାର କରିଦେଇଛନ୍ତି ଆଜ୍ଞା ସେ କ'ଣ ଏମିତି ଏଇଟା ନର୍ମାଲ ନା ନିଶାଶକ୍ତ ଅବସ୍ଥାରେ ଏମିତି କିଛି କରିଥିଲେ ସେ ନିଶା ଖାଇଛନ୍ତି ଆଜ୍ଞା ଆଉ ଖାଇଥିଲେ ଆମର ଗୁଟକା ଆଉ ନିଶା ତାଙ୍କର ପାଖରେ ଠିଆ ହେଉନଥିଲା ଦେଖନ୍ତୁ ଜଣେ ନିଶାଶକ୍ତ ଅଧିକାରୀ ଏପ୍ରକାର କରୁଛନ୍ତି ଆପଣମାନେ ଶାସକ ଦଳ ନେତା ଅଛନ୍ତି ବାଲ୍ୟପାଳର ଜନସାଧାରଣ ସୁରକ୍ଷିତ ମନୁନାହାନ୍ତି ଆପଣମାନେ କ'ଣ ପଦକ୍ଷେପ ନେଉନାହାନ୍ତି କାହିଁକି ପଦକ୍ଷେପ ଆଜ୍ଞା ନେବା ଯେ ଆମର ବିଡ଼ିଓଙ୍କୁ ବହୁତ ଥର ଆମେ ଏ ବିଷୟରେ ଆଲୋଚନା କଲୁଣୁ ବିଡ଼ିଓ କଲେ ଠିକ୍ ଅଛି ମୁଁ ବୁଝେଇବି କିନ୍ତୁ ଏବେ ସୁଦ୍ଧା ବିଡ଼ିଓ କିଛି ବୁଝୁନାହାନ୍ତି ଆପଣଙ୍କର ଯେଉଁ ଜେଇ କି ଆଉ ଅଲଗା ତାଙ୍କର ଷ୍ଟାଫ୍ ମନ ଖୋଲି ସେମାନେ ଏଠି ରାଜନୀତି କରୁଛନ୍ତି ଆଜ୍ଞା ଅଫିସର ମାନେ ଦାବି ଆଜ୍ଞା ମୋର ନ୍ୟାୟ ଦିଆଯାଉ ଏଠୁ ତାଙ୍କୁ ଟ୍ରାନ୍ସଫର କରାଯାଉ ଆଜ୍ଞା ଆପଣ ଆଇନର ଆଶ୍ରୟ ନେବେ କି ମୁଁ ଆଇନର ଆଶ୍ରୟ ନେବି ଆଜ୍ଞା ଯଦି ବିଡ଼ିଓ ଏକଥା ନ ବୁଝିବେ ତାହେଲେ ମୁଁ ଆଇନର ଆଶ୍ରୟ ନେବି ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରତିନିଧି ଆଜ୍ଞା ମୋତେ ତ ଏମିତି ବ୍ୟବହାର କରୁଛନ୍ତି ସାଧାରଣ ଲୋକମାନଙ୍କୁ କେମିତି ବ୍ୟବହାର ସେ ନ କରୁଥିବେ